ଭିଜିଲାନ୍ସ ଜାଲରେ ଅବସରପ୍ରାପ୍ତ ପଣ୍ୟଗାର ଭାରପ୍ରାପ୍ତ ଅଧୀକ୍ଷକ ଭାରପ୍ରାପ୍ତ ଅଧୀକ୍ଷକ ଗଣପତି ପୁରୋହିତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଗଣପତିଙ୍କ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ବାସଭବନ ସମେତ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସୁଦ୍ଧା ନଗଦ ଟଙ୍କା ସୁନା ଗହଣା ବ୍ୟାଙ୍କ ଜମା ସହ ଚାରୋଟି ମୂଲ୍ୟବାନ କୋଠା ଠାବ ହୋଇଥିବା ନେଇ ଭିଜିଲାନ୍ସ ସୂଚନା ଦେଇଛି। ବଲାଙ୍ଗୀର ସହର ଚାରୋଟି ସ୍ଥାନରେ ଥିବା କୋଠା ଉପରେ ଭିଜିଲାନ୍ସ ଚଢ଼ାଉ କରିବା ସହିତ ଗଣପତି ପୁରୋହିତଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ। ବଲାଙ୍ଗୀର ସହରର ଇଚ୍ଛାପଡ଼ା ପ୍ୟାଲେସ୍ ଲାଇନ୍ ଓ ରାଜେନ୍ଦ୍ରପଡ଼ାରେ ଗଣପତି ପୁରୋହିତଙ୍କର ରହିଛି ବଡ଼ ବଡ଼ ଦୁଇ ମହଲା କୋଠା। ଗଣପତି ପୁରୋହିତ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 2009 ମସିହାରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା। ସେ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। ଏସବୁ ସତ୍ତ୍ୱେ ଗଣପତି ବାବୁଙ୍କ କହିବା କଥା ହେଲା ତାଙ୍କ ପରିବାରର ସମସ୍ତେ ଚାକିରିଆ ରୋଜଗାର ରହିଛି ଏବଂ ପରିବାରର ଆୟକୁ ସେ ସୁରକ୍ଷିତ ସ୍ଥାନରେ ନିବେଶ କରିଛନ୍ତି। ଏଥିରେ ତାଙ୍କର କୌଣସି ଭୁଲ ନାହିଁ। ସାର୍ ଆପଣଙ୍କ ପୁରା ପରିଚୟ ଟିକେ ଦେବେ। ଆପଣ କେନ କେନ୍ ଡିପାର୍ଟମେଣ୍ଟ ଚାକିରି କରୁଥିଲେ? ଗୋଟେ ଆକ୍ସନ୍ ଆଜ୍ଞାମାନଙ୍କୁ ତାଙ୍କ ଗୋଟେ ନିର୍ଦ୍ଦେଶଟେ ଅଛେ କୋର୍ଟର ଘର ସିଜ୍ କର ବୋଲିକିରି ସର୍ଚ୍ଚ ଚାଲିଛି ଇଆଡ଼େ ଆପଣ ତ ଦେଖୁଛନ୍ତି। ଆଉ ଏଇଟା ସରିଲା ପରେ ଜଣାପଡ଼ବା ପ୍ରାୟତଃ ମୋତେ କିଛି ନାଇଁ ଦେଖୁଛନ୍ତି ଆପଣଙ୍କ ଘରର ଅବସ୍ଥା ନାଇଁ ବାରବାର ତାହେଲେ କିଛି ଏଇଟା ସରିଲା ପରେ ଜଣା ଆପଣ ଗୋଟେ ଘର ସିଜ୍ ଚାଲିଛି କି ଆଉ କେନ୍ ଘର ମାନେ ସିଜ୍ ଚାଲିଛି? ନାଇଁ ଏଇଟା ଗୋଟେ ଯେନ୍ଟା ଅଛେ ସର୍ଚ୍ଚ ହେଇଛେ ଆଉ ଗୋଟେ ଇଚ୍ଛାପଡ଼ା ରୋଡ଼ରେ ବନା ହେଇଛି ସେ ଜାଗାରେ ସେମାନେ ମେଜରମେଣ୍ଟ କରୁଛନ୍ ଅଣ୍ଡର କନଷ୍ଟ୍ରକ୍ସନ୍ ସେ ଘରଟା। ଅପରପକ୍ଷରେ ଭିଜିଲାନ୍ସ କୋଠାବାଡ଼ିର ମାପଜୁପ ପରେ ବହୁ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି। ସେଗୁଡ଼ିକ ବ୍ୟାଙ୍କ ଖୋଲିବା ପରେ ବ୍ୟାଙ୍କ ଡିପୋଜିଟ୍ ସମ୍ପର୍କରେ ଜଣାପଡ଼ିବ। ଆଜି ଆମେ ଗଣପତି ପୁରୋହିତ ୱାରିୟର୍ସ କର୍ପୋରେସନ ଟିଟିଲାଗଡ଼ ଡିଷ୍ଟ୍ରିକ୍ଟ ବଲାଙ୍ଗୀର ତାଙ୍କର ଘର ବାସଗୃହ ଆଜି ସର୍ଚ୍ଚ ଭିଜିଲାନ୍ସ ରେଟ୍ ଚାଲିଥିଲା ସର୍ଚ୍ଚ ଚାଲିଥିଲା ସେଥିରେ ତା ସଙ୍ଗେ ସଙ୍ଗେ ତାଙ୍କର ପ୍ୟାଲେସ୍ ଲାଇନ୍ ଆଉ ନ୍ୟୁଲି କନଷ୍ଟ୍ରକ୍ଟେଡ଼ ଦୁଇଟା ବିଲ୍ଡିଂ ଅଛି ପ୍ୟାଲେସ୍ ଲାଇନ୍ ବଲାଙ୍ଗୀରେ ସେଇଟା ରାଜେନ୍ଦ୍ରପଡ଼ାରେ ତାଙ୍କର ଘର ସେଠି ବି ସର୍ଚ୍ଚ ଚାଲିଥିଲା। ଏ ପର୍ଯ୍ୟନ୍ତ ଆୟୁର୍ବେଦ ସମ୍ପତ୍ତି ତାଙ୍କ କେତେ କ'ଣ ରହିଛି? ପର୍ଯ୍ୟନ୍ତ ଚାଲିଛି ଡକୁମେଣ୍ଟ ସ୍କୁଟିନି ଚାଲିଛି ସବୁ ହିସାବ କିତାବ ଚାଲିଛି ଟେକ୍ନିକାଲ ଭେରିଫିକେସନ ଚାଲିଛି ବିଲ୍ଡିଂରେ ସରିଲା ପରେ ଯାଇ କହିହେବ। ପଇସା ପତ୍ର ବାବଦରେ କିଛି ନଗଦ ପଇସା କମ୍ ଅଳ୍ପ କେତେ ସାର୍ ହିସାବ ଚାଲିଛି? ସୁନା ଗହଣା କିଛି ସବୁ ଚାଲିଛି ହିସାବ କିତାବ ଚାଲିଛି ହିସାବ ଟୋଟାଲ ହିସାବ କଲା ପରେ କହିହେବ। ସାର୍ ଏ ସର୍ଚ୍ଚ ୱାରେଣ୍ଟ ଜାରି ରହିବ କି ଆଗକୁ ବାକି ଲୋକମାନେ ବି ତ ଆୟବହୁତ ସମ୍ପତ୍ତି ରଖିଛନ୍ତି ବହୁତ ଲୋକ ଚାଲିଛି ଯେତେ ଆମେ ଯେଉଁ ହିସାବରେ ଇନକ୍ୱାରି କରୁଛୁ ଇନକ୍ୱାରି ଯେଉଁଟା ଆସୁଛି ସେ ହିସାବରେ ପ୍ରୋସେସ୍ କରୁଛୁ। ଏଥିରେ ଆମେ ସୋନପୁର ବଲାଙ୍ଗୀର ଆଉ ବରଗଡ଼ ଆଉ ସମ୍ବଲପୁର ଟିମ୍ ଚାଲିଛି। ଇନ୍ସପେକ୍ଟର କେତେ ସାର୍? ଆଉ ଇନ୍ସପେକ୍ଟର ପ୍ରାୟ 5 ଜଣ ଇନ୍ସପେକ୍ଟର ଅଛନ୍ତି ଆଉ ବିଏସ୍ପି 4 ଜଣ ଅଛନ୍ତି ଆଉ ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି। ଠିକ୍ ଅଛି, ଥ୍ୟାଙ୍କ ୟୁ। ଠିକ୍ ସେହିପରି ଗଣପତି ପୁରୋହିତଙ୍କ ସ୍ତ୍ରୀ ଜଣେ ସରକାରୀ ପ୍ରାଥମିକ ଶିକ୍ଷୟିତ୍ରୀ ଥିବାରୁ ତାଙ୍କ ସ୍କୁଲରେ ମଧ୍ୟ ଭିଜିଲାନ୍ସ ପହଞ୍ଚି ତଦନ୍ତ କରୁଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।